କୋଭିଡ୍ କଟକଣା କୋହଳ ହେବା ପରେ ପାରାଦ୍ୱୀପ ଏମ୍ପାୟର୍ସ ହୋଟେଲ ପକ୍ଷରୁ ସୋନାର ବଙ୍ଗଳା ବେଙ୍ଗଲି ଫୁଡ୍ ଫେଷ୍ଟିଭାଲ ଆୟୋଜିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଗୁରୁବାର ଦିନ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ହୋଟେଲର ଜେନେରାଲ ମ୍ୟାନେଜର ସଞ୍ଜୟ ଅରୁଣ ମିଶ୍ର ସୂଚନା ଦେଇଥିଲେ, ଏମ୍ପାୟର୍ସ ହୋଟେଲ ପରିସରରେ ଅକ୍ଟୋବର 8-15 ତାରିଖ ପର୍ଯ୍ୟନ୍ତ କୋଭିଡ୍ ନିୟମକୁ ଦୃଷ୍ଟିରେ ରଖି ଓ ଆଗାମୀ ଦଶହରା ପର୍ବ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ। ଏହି ଫୁଡ୍ ଫେଷ୍ଟିଭାଲରେ ପ୍ରାୟ 45 ପ୍ରକାରରୁ ସୁସ୍ୱାଦ୍ୟ ବେଙ୍ଗଳୀ ଖାଦ୍ୟ ପରିବେଷଣ କରାଯିବା ନେଇ ହୋଟେଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅତିଥିମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଥାଳି 799 ଟଙ୍କା ରହିଥିବା ବେଳେ ରାତ୍ର ଭୋଜନ ଥାଳି 1199 ଟଙ୍କା ରଖାଯାଇଛି। 8 ଦିନ ଧରି ଏହି ଫୁଡ୍ ଫେଷ୍ଟିଭାଲ ଚାଲିବାକୁ ଥିବା ବେଳେ ଗ୍ରାହକମାନଙ୍କ ପାଇଁ ଏଠାରେ ଲାଇଭ୍ ମ୍ୟୁଜିକ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ପାରାଦ୍ୱୀପ ଆସନ୍ତାକାଲି 8-15 ପର୍ଯ୍ୟନ୍ତ ଦୁର୍ଗାପୂଜା ଉପଲକ୍ଷେ ଏମ୍ପାୟର୍ସ ହୋଟେଲ ପାରାଦ୍ୱୀପ ତରଫରୁ ଗୋଟେ ଫୁଡ୍ ଫେଷ୍ଟିଭାଲ ବେଙ୍ଗଲି ଫୁଡ୍ ଫେଷ୍ଟିଭାଲ ଅର୍ଗାନାଇଜ୍ କରିବା ପାଇଁ ଆମେ ଯାଉଛୁ, ଯାହାର ନାଁ ଦିଆଯାଇଛି ସୋନାର ବେଙ୍ଗଲା ଫୁଡ୍ ଫେଷ୍ଟିଭାଲ। ଆଣ୍ଡ ଏଥିରେ ଦୁର୍ଗାପୂଜା ଉପଲକ୍ଷେ ପାରାଦ୍ୱୀପବାସୀଙ୍କ ପାଇଁ ସ୍ପେଶାଲି ବେଙ୍ଗଲି କ୍ୟୁଜିନ୍ ବେଙ୍ଗଲି ଫୁଡ୍ ଆମେ ବୁଫେ ଆକାରରେ ପ୍ରତ୍ୟେକ ଦିନ ରାତିରେ ଏବଂ ଦିନରେ ଦେବା ପାଇଁ ଚାହୁଁଛୁ। ଯଦି ଲଞ୍ଚର ରେଟ୍ ରଖାଯାଇଛି 799 ରୁପିଜ୍, ଡିନର ରେଟ୍ ରଖାଯାଇଛି 1199 ରୁପିଜ୍। ଯେଉଁଥିରେ ଟିପିକାଲି ବେଙ୍ଗଲି କ୍ୟୁଜିନ୍ ଲୋକମାନଙ୍କୁ ଆମେ ଦେବା ପାଇଁ ଚାହୁଁଛୁ। ଆଣ୍ଡ ମେଜର ଆଟ୍ରାକ୍ସନ୍ ରହିବ ଡିନର ଟାଇମ୍ରେ ମ୍ୟୁଜିକାଲ ପର୍ଫମାନ୍ସ, ଲାଇଭ୍ ମ୍ୟୁଜିକାଲ ପର୍ଫମାନ୍ସ ରହିବ। ଆଣ୍ଡ ଲାଇଭ୍ ୱାନ୍ ଗ୍ଲାସ୍ ଅଫ୍ ୱାଇନ୍ କମ୍ପ୍ଲିମେଣ୍ଟରି ଆମେ ଏହା ସହିତ ଦେବା ପାଇଁ ଚାହୁଁଛୁ। ତ ସେମିତି ବେଙ୍ଗଲି ରେସିପି ଯଦି କହିବା କ'ଣ ପ୍ରମୁଖ ଆଟ୍ରାକ୍ଟିଭ୍? ବିଭିନ୍ନ ପ୍ରକାର ଆଇଟମ୍ ଆମେ ଆପଣ କୁହନ୍ତୁ କି ଲବଷ୍ଟର ହିସାବରେ ହଉ, ଇଲିସି ହିସାବରେ ହଉ, କିମ୍ବା ଆପଣ ବିଭିନ୍ନ ପ୍ରକାର ଟିପିକାଲି ବେଙ୍ଗଲି କ୍ୟୁଜିନ୍ ଆମେ ସେଥିରେ ଦିଆହେଉଛି। ସ୍ପେଶିଆଲି ଆମେ କାଲକାଟାରୁ ବେଙ୍ଗଲି ସେଫ୍କୁ ରଖାହେଇଛି ଏଥିପାଇଁ ବେଙ୍ଗଲି କ୍ୟୁଜିନ୍ ବନାଇବା ପାଇଁ। ଆଣ୍ଡ ହୋପ୍ ପାରାଦ୍ୱୀପ ଲୋକମାନେ ଯେଉଁମାନେ ଦୁର୍ଗାପୂଜା ଉପଲକ୍ଷେ ବାହାରକୁ ଯାଇପାରୁନାହାନ୍ତି, ଅଫିସିଆଲି କାମରେ ବ୍ୟସ୍ତ ରହୁଛନ୍ତି, ସେମାନେ କିଛିଟା ଟାଇମ୍ ଆମ ସହିତ ସ୍ପେଣ୍ଡ କରିପାରିବେ। ବେଙ୍ଗଲି ରେସିପି ଅଛି, ଏଥିରେ ଆମର ଯେମିତି ଘି ଭାତ ହେଲା, ମସୁର ଡାଲ, ଜୋନି ଆଲୁ ପୋସ୍ତୁ, ଝିଙ୍ଗାର ବରା, ଏଇସବୁ ଜିନିଷ ରଖାହେଇଛି। ତା ସାଙ୍ଗରେ ଆଉ କିଛି ଆଇଟମ୍ ରହିଛି, ପଟଲ ଭଜା, ଜୋନି ବେସର, ଜୋନି ଆଲୁ ପୋସ୍ତୁ, ପୋସ୍ତୁ ବରା, ଚିଙ୍ଗିଡ଼ି ମାଛର ବରା, ଚିଙ୍ଗିଡ଼ି ମାଛର ବେସର, ଇଲସି ବା ଭାପର ଇଲସି, ଯେଉଁ ଥାଳି ସିଷ୍ଟମ, ଆଉ ଗୋଟେ କ'ଣ ସିଷ୍ଟମ ଅଛି ସେଥିରେ କେମିତି କ'ଣ? ଲଞ୍ଚରେ ରଖାଯାଇଛି ଥାଳି ଆଉ